ଜିଲ୍ଲା ଯାଜପୁର ନିର୍ବାଚନ ମଣ୍ଡଳୀରେ ଲଘୁଚାପ ବର୍ଷାରେ ବୈତରଣୀ ନଦୀ ବନ୍ୟାର ପ୍ରଭାବରେ ବିଭିନ୍ନ ଜାଗାରେ ଜଳବନ୍ଦୀ ଥିବା କ୍ଷତିଗ୍ରସ୍ତ ହୋଇଥିବା ପରିବାର ପାଖରେ ମଥାରେ ଗାମୁଛା ବାନ୍ଧି ଟ୍ରାକ୍ଟର ଯୋଗେ ପୀଡ଼ିତ ପରିବାରଙ୍କ ପାଖରେ ପହଞ୍ଚିଥିଲେ ଯାଜପୁର ଜିଲ୍ଲାର ଯୁବନେତା ଭବପ୍ରସାଦ ଦାସ। ହାତରେ ଶୁଖିଲା ଖାଦ୍ୟ ବଣ୍ଟନ କରି କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ପ୍ରଶାସନିକ ଅଧିକାରୀଙ୍କ ଆଲୋଚନା କରି ସରକାରୀ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିବାର ଖବର ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା, ଟ୍ରାକ୍ଟର ମାଧ୍ୟମରେ ଗାଁଠୁ ଗାଁ ବୁଲି ପରିଦର୍ଶନ କରିବା ଆଉ ବିପଦ ସମୟରେ ପାଣି ଘେରରେ ଥିବା ପରିବାରଙ୍କୁ ଭେଟ କରି ଏପରି ମହତ କାର୍ଯ୍ୟ ପାଇଁ ସାରା ଯାଜପୁର ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି ଶ୍ରୀ ଦାସ। ବନ୍ୟା ଜଳ ଦେଖି ଭୟରେ କେହି ଯାଉନଥିଲା ବେଳେ ନିଜେ ଟ୍ରାକ୍ଟର ଚଲାଇ ପହଞ୍ଚିଥିଲେ। ଯାଜପୁରରୁ କୁନା ମହାଇଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।